2 ବର୍ଷର ବ୍ୟବଧାନ ପରେ ଧୁମଧାମର ସହିତ ପାଳନ ହେଉଛି ଶୀତଳ ଷଷ୍ଠୀ ବା ଅରଣ୍ୟ ଷଷ୍ଠୀ ଠାକୁରଙ୍କ ଯାତ୍ରା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ହରିଶଙ୍କରପୁର ଗାଁରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସ୍ୱାମୀଙ୍କୁ ରଥରେ ବସାଇ ଢୋଲ ଟମକ ଶଙ୍ଖ ଘଣ୍ଟ ମୃଦଙ୍ଗ ଆଦି ବଜାଇ ଠାକୁରଙ୍କୁ ଧରି ଯାତ୍ରା କରୁଛନ୍ତି ଗ୍ରାମବାସୀ। ମହାପ୍ରଭୁଙ୍କ ଯାତ୍ରାରେ ଘଣ୍ଟ ଶବ୍ଦରେ ଦୁଲୁକି ଉଠୁଛି ଗାଁ। ଯୁବକ ସଂଘର ସମସ୍ତ ନାଚ କୀର୍ତ୍ତନ ବାଣ ପଟୁଆର କରି 2 ଦିନ ଧରି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଯାତ୍ରା ପାଇଁ ବ୍ୟସ୍ତ ସମସ୍ତେ। ଶ୍ରୀ ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ ବୁଗୁଡ଼ା ତଥା ଆଖପାଖ ଅଞ୍ଚଳରୁ ଲୋକଙ୍କ ବେଶ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।